বসে ও চলে আসে। ରାତି 12ଟା ବାଜି 30 ମିନିଟ୍। ହାତରେ ଟଙ୍କା ଭର୍ତ୍ତି ଆଟାଚ୍। ଶୁଭମ ପ୍ରତ୍ୟେକ ଦିନ ଟଙ୍କା ଭର୍ତ୍ତି ଆଟାଚ୍ ଧରି ଏମିତି ବାହାରିଯାଏ ଘରୁ। ସହରର ପ୍ରତ୍ୟେକଟି ବେଶ୍ୟାଳୟରେ ଯାଇ ଘୁରି ବୁଲେ। ସକାଳ ହେଲେ ଘରକୁ ଫେରେ। ଏମିତି ପ୍ରତ୍ୟେକ ରାତି ସେ ବେଶ୍ୟାଳୟରେ ଘୁରି ବୁଲେ। ହେଲେ ଆଜି ପର୍ଯ୍ୟନ୍ତ ସେ ରଙ୍ଗଶାଳାର ଯୌବନ ଭରା ସୁନ୍ଦରୀମାନଙ୍କୁ ସ୍ପର୍ଶ ବି କରିନି, କାରଣ ସେମାନଙ୍କର ମଧୁର ଭରା ସିଂହରିତ ଚେହେରା ଶୁଭମକୁ ଆକର୍ଷିତ କରିପାରେନି। एक घंटा कम कर चला। ଶୁଭମର ଆଖିରେ ବେଶ୍ୟାମାନଙ୍କୁ ଉପଭୋଗ କଲାଭଳି ଭୋକ ନଥାଏ। ଥାଏ ଯଦି, କାହାକୁ ଖୋଜୁଥିବାର ଭୋକ। ଲାଗେ ଯେମିତି ସେ ଡହଳ ବିକଳ ହୋଇ କାହାକୁ ଖୋଜୁଛି। ହେଲେ ସବୁ ରାତି ସମାନ ନଥାଏ। ଉତ୍ତର ତ ଦେବାକୁ ପଡ଼ିଥାଏ। ପଛରୁ ଆବାଜ ଆସିଲା, "ଏ ବାବୁ, କଣ ଖାଲି ଦେଖିବ? ଏ ମତୁଆଲା ରାତିରେ ଯୌବନ ଭରା ଶରୀରକୁ ଉପଭୋଗ କରିବନି?" ଶୁଭମ କିଛି ନ କହି ବାସ୍ ଟଙ୍କା ଦେଇ ଚାଲିଯାଏ। ବେଶିଆ ଜଣକ ପଛରୁ ପୁଣି କୁହେ, "ଏ ବାବୁ, ଅନେକ ଲୋକ ଟଙ୍କା ଦେଇ ଦେହର ଭୋକକୁ ମେଣ୍ଟାଇ ମୋ ପାଖରୁ ଚାଲିଯାଆନ୍ତି। ହେଲେ ତମେ ପ୍ରଥମ ମଣିଷ ମୋ ଦେହକୁ ଉପଭୋଗ କଲନି, ଆଉ ଏତେ ସାରା ଟଙ୍କା ଦେଇ ଚାଲି ଯାଉଛ। ତୁମକୁ ଦେଖିଲେ ଲାଗୁଛି ଉପଭୋଗର ଭୋକ ନାହିଁ। ତୁମ ମନରେ ଯାହା ଖାଲି ଅଛି, କାହାକୁ ଖୋଜୁଥିବାର ବ୍ୟଥା।" ଏତିକିରେ ଶୁଭମର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। କୋହ ଭରା କଣ୍ଠରେ ଶୁଭମ କହିଲା, "ମୁଁ ମୋ ସ୍ତ୍ରୀକୁ ଖୋଜୁଛି।" "ସ୍ତ୍ରୀକୁ? ହେଲେ କାହିଁକି?" ଶୁଭମ ପୁଣି କହିଲା, "ମୁଁ ବି ଦିନେ ମୋ ସ୍ତ୍ରୀକୁ ଛାଡ଼ି ବେଶ୍ୟାମାନଙ୍କୁ ଉପଭୋଗ କରୁଥିଲି। ଆଉ ମୋ ସ୍ତ୍ରୀ ଏହାକୁ ଜାଣିଦେଲା ଆଉ କହିଲା, ତୁମେ ଯଦି ବେଶ୍ୟାମାନଙ୍କ ସହ ଖୁସି ଅଛ, ତେବେ ମୁଁ ବି କୋଉ ବେଶ୍ୟାଖାନାରେ ଯାଇ ବେଶ୍ୟା ହେଇ ରହିଯିବି। ସେବେଠାରୁ ସେ ମୋତେ ଛାଡ଼ି ଚାଲି ଆସିଛି ଏ କୋଉ ବେଶ୍ୟାଳୟକୁ। ଆଉ ମୁଁ ପ୍ରତ୍ୟେକଟି ରାତିରେ ଖୋଜି ବୁଲୁଛି ପ୍ରତ୍ୟେକଟି ବେଶ୍ୟାଳୟରେ।" ନମସ୍କାର। ଏଇ କାହାଣୀର ଲେଖକ ଥିଲି ମୁଁ ନିଜେ। ଆଉ ଗୋଟେ ନୂଆ କାହାଣୀ ନେଇ ଆସିବି ଆପଣମାନଙ୍କ ପାଇଁ ପୁଣି ଥରେ।